ହିନ୍ଦୁ ଧର୍ମରେ ରାହୁକେତୁ ଛାୟା ଗ୍ରହ ରୂପେ ଜଣାଯାଇଥାନ୍ତି। ଜ୍ୟୋତିଷଶାସ୍ତ୍ରରେ ଏହି ଦୁଇ ଗ୍ରହଙ୍କୁ ପାପୀ ଗ୍ରହ ବୋଲି କୁହାଯାଇଥାଏ, କାରଣ ଏହି ଦୁଇଟି ଗ୍ରହର ନିଜର ଅସ୍ତିତ୍ୱ ନାହିଁ। ଏମାନେ କୌଣସି ବି ଗ୍ରହ ଉପରେ ନିଜର ପାପ ଦୃଷ୍ଟି ପକାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ପରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହି ଗ୍ରହଙ୍କର ଶୁଭ ଦୃଷ୍ଟି ପଡ଼ିଛି। ରାହୁ ଓ କେତୁଙ୍କ ସମ୍ବନ୍ଧରେ ଏପରି ପୌରାଣିକ କଥା ରହିଛି କି ଯେତେବେଳେ ରାକ୍ଷସ ଓ ଦେବତାମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ, ସେ ସମୟରେ ସମୁଦ୍ରରୁ ଅମୃତ ବାହାରିଥିଲା ଏବଂ ଦେବତାମାନେ ଏହି ଅମୃତ ପାନ ଏକା ଏକା କରିଥିଲେ। ଯେତେବେଳେ ଅସୁରମାନେ ଜାଣିପାରିଲେ ତ ଜଣେ ରାକ୍ଷସ ଦେବତାଙ୍କ ଗହଣରେ ବସି ଅମୃତ ପାନ କରିଥିଲେ, ତ ଏହା ଜାଣିପାରି ବିଷ୍ଣୁ ନିଜର ଚକ୍ରରେ ସେହି ଅସୁରର ଶିରଚ୍ଛେଦନ କରିଥିଲେ ଏବଂ ଏହି କାରଣରୁ ଅନେକ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଗତିପଥରେ ରାହୁ କେତୁ ଆସିଥାନ୍ତି। ଯେପରି ଗ୍ରହଙ୍କର ଚାଲଣରେ ମନୁଷ୍ୟ ଜୀବନରେ ପରିବର୍ତ୍ତନ ପଡ଼ିଥାଏ, ସେହିପରି ବର୍ତ୍ତମାନ ଏହି ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ରାହୁ ଓ କେତୁଙ୍କର ପ୍ରଭାବ ପଡ଼ିଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନୁ ରାଶି, ଏହି ମଇ ମାସରେ ରାହୁ ଓ କେତୁ ପ୍ରଭାବରେ ଏହି ରାଶିଙ୍କର ବ୍ୟକ୍ତିଙ୍କ ଜାତକରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାଦ୍ୱାରା ଏହି ଲୋକେ ଧନ ଲାଭର ବିଶେଷ ଯୋଗ ରଖିଛନ୍ତି। ଏହା ଛଡ଼ା ପ୍ରତ୍ୟେକ କାର୍ଯ୍ୟ ବି ନିର୍ଦ୍ଧାରିତ ସମୟରେ ହେବ। କୁମ୍ଭ ରାଶି, ରାହୁ କେତୁଙ୍କ ପ୍ରଭାବରେ ଏହି ରାଶିର ବ୍ୟକ୍ତିଙ୍କର ଜୀବନର ସବୁ କଷ୍ଟ ଦୂର ହୋଇଥାଏ, ଏହାସହ ଘରର ସାମାନ୍ୟ ବିବାଦ ସବୁ ବି ଶେଷ ହୋଇଯିବ। ଯଦି ଆପଣ କୌଣସି ବ୍ୟବସାୟୀ ତେବେ ଅଚାନକ ଲାଭ ପାଇବାର ଯୋଗ ରହିଛି। ସିଂହ ରାଶି, ଯଦି ଆପଣ ସିଂହ ରାଶିର ତ ଆପଣଙ୍କର ଜୀବନସାଥୀଙ୍କର ବିଶେଷ ସହଯୋଗ ପାଇବେ। ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ଚାଲିଛି ଏହା ସବୁ ସମାପ୍ତ ହେବ, ଅଟକି ରହିଥିବା ଧନ ବି ଆପଣ ପ୍ରାପ୍ତି କରିପାରିବେ। ମୀନ ରାଶି, ରାହୁ କେତୁଙ୍କ କାରଣରୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ କୃପା ଦୃଷ୍ଟି ରହିବ। ଆପଣ ଜୀବନରେ କୌଣସି ବି ନୂତନ କାର୍ଯ୍ୟରେ ବିଶେଷ ଲାଭ ପାଇବେ। ଅଟକି ରହିଥିବା କାମକୁ ପୂରା କରିବାକୁ ଏହା ଏକ ଭଲ ସମୟ ଅଟେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।